ଆଜି ଆସି ପହଞ୍ଚିଥିଲୁ ରାୟଗଡ଼ାର ପ୍ରସିଦ୍ଧ ମା ମଝି ଘରିଆଣୀଙ୍କ ପୀଠରେ। ଆଉ ମୁଁ ମୋ ସହଯୋଗୀଙ୍କୁ କହିବି ସେ ମା ମଝି ଘରିଆଣୀଙ୍କ ପୀଠର ଦୃଶ୍ୟ ଦେଖେଇବେ। ଏ ହେଉଛି ମା ମଝି ଘରିଆଣୀଙ୍କ ପୀଠର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ଭକ୍ତଙ୍କୁ କିଭଳି ଭାବରେ ସମାଗମ ଲାଗିଛି ଏବଂ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସନ୍ତି ଭକ୍ତମାନେ ମା ମଝି ଘରିଆଣୀଙ୍କୁ ଦର୍ଶନ କରିବା ପାଇଁ। ମୁଁ ମୋ ସହଯୋଗୀ କହିବି ସେ ଦୃଶ୍ୟ ଦେଖେଇବେ। ଏ ହେଉଛି ସେଇ ଦୃଶ୍ୟ ମାଙ୍କ ପୀଠର ଦୃଶ୍ୟ। ମନା ପଟ୍ଟନାୟକ ମନା ପଟ୍ଟନାୟକ ମିତ୍ର ବସ୍ତା ବସ୍ତା ବସ୍ତେ ପତ୍ର ହେଲୋ ବସ୍ତେ ପତ୍ର ଜୟଦେବ ମନମୋହନ ରାଜରାଜନିଆ ନାମ ପାଖରେ ମା ଶ୍ରୀରାଙ୍କ ସେବାୟତ ଅଛନ୍ତି, ପୂଜାରୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରିପାରିବା ମାଙ୍କ ବିଷୟରେ। ମୁଁ ମୋ ସହଯୋଗୀ କହିବି ଯେ ସିଧାସଳଖ ଭାବରେ ତାଙ୍କ ଆମେ ପଚାରିବା। ଆପଣଙ୍କ ପରିଚୟ? ଆଜି ଯେଉଁ ଆମେ ଆସିକି ପହଞ୍ଚିଛୁ ପୀଠରେ ଏ ରହସ୍ୟଟି ରହସ୍ୟ ହେଉଛି ଏଇଟା ଦେଖୁଥିଲେ ଆପଣ ଦେଖୁଥିଲେ ରାଜଦୁର୍ଗ ପ୍ରତ୍ୟେକ ଥାଏ ସେଭଳି ଆଉ ସେ ତ ନାହାନ୍ତି ତାଙ୍କର ଅଛି ସେଠି ଆମର ମାଙ୍କ ପୂଜା ଯେଉଁ ଚାଲିଛି କେତେ ବର୍ଷ ଆମ ପାଖରେ ଅଛନ୍ତି ଜଣେ ଭାଇ ଯିଏ ମା ମଝିଘରିଆଙ୍କ ମନ୍ଦିର ଭିତରେ ସେ ଗୋଟେ ବ୍ୟବସାୟ କରୁଛନ୍ତି, ଦୋକାନ କରୁଛନ୍ତି। ତାଙ୍କ ମୁହଁରୁ ଶୁଣିବା ଯେ ମାଙ୍କ ବିଷୟରେ କହିବେ କିଛି, ତାଙ୍କର ମାଙ୍କ ଅନୁଭୂତି କହିବେ। ଆପଣଙ୍କ ପରିଚୟ? ଯେଉଁ ମା ମଝି ଘରିଆଙ୍କ ବିଷୟରେ ଟିକେ କୁହନ୍ତୁ, ମାଙ୍କ ରହସ୍ୟଟା କ'ଣ ଅଛି, କେତେ ମାତ୍ରାରେ ଭକ୍ତ ମାଙ୍କ ଅଧିଷ୍ଠା ଦେବୀ ମା ମଝି ଘରିଆଣୀ। ମାଙ୍କର ଲୋକମାନେ ଆସିଛନ୍ତି, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ମାଙ୍କର ପର୍ବ ଚାଲିଛି ଚୈତ୍ର ମାସ ପାଇଁ ପର୍ବ ଚାଲିଛି। ଆଉ ରବିବାର ଦିନ ସେଠି ଅନ୍ନଦାନ ବି ହେବ, ଫ୍ରି ବ୍ୟବସ୍ଥା ଅଛି। ଭଲ ଆଗ ଲୋକଙ୍କୁ ଭଲ ସୁବିଧା ଚାଲିଛି। ଆହୁରି ଆସ୍ଥା ଆହୁରି ଅଛି, ଆହୁରି ସୁବିଧା ହେବ। ମାଙ୍କ ପୀଠ ମାନେ କେଉଁ ଦିନରୁ ଚାଲିଛି, କେତେ ହେଲାଣି? ସେଟା ହେଉଛି ସେଟା ରାଜା କାଳର ଅଛି। ଆମର ଗୋବିନ୍ଦ ଚନ୍ଦ୍ର ଦେବ ଜୟପୁର ରାଜା ଅଛି ତାଙ୍କର। ଭାଇଙ୍କ ମୁହଁରୁ ଶୁଣିଥିଲେ, ସେ ମାଙ୍କ ବିଷୟରେ କହିଲେ ଯେ ବହୁତ ଲୋକଙ୍କ ସମାଗମ ହୋଇଥାଏ, ବହୁତ ଭକ୍ତମାନଙ୍କ ସମାଗମ ହୋଇଥାଏ। ଆପଣମାନେ ଶୁଣୁଥିଲେ ସିଧାସଳଖ ଭାବରେ ପଚାରୁଥିଲେ ସେ ସେବାୟତ ଯେ ଅଛନ୍ତି ତାଙ୍କ ମୁହଁରୁ ସେ ମାଙ୍କ ବିଷୟରେ କିଛି କହିଲେ, ମାଙ୍କର କିଛି ପୁରାତନ କଥା କହିଲେ ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ପୂଜା ପ୍ରତ୍ୟେକ ଦିନ ଭକ୍ତଙ୍କ ଶହ ଶହ ହଜାର ହଜାର ମାତ୍ରାରେ ଭକ୍ତଙ୍କ ଭିଡ଼ ଲାଗି ରହେ।